打完都感觉可能。हाय फ्रेंड नमस्कार जय जगन्नाथ आपण मानक ओडिया ब्लॉगर मानक स्वागत। तो फ्रेंड आज हूँ रिपब्लिक डे ता सहित सरस्वती पूजा। सरस्वती पूजा रे अनेक अनेक शुभेच्छा शुभकामना आपण मानक एवं ता सहित आ गोटे विषय होची मो जाय एवं देरुसरंगर आज हूँ एनिवर्सरी। तो चलन तो देखिए ଦେଖନ୍ତୁ ଆମେ ଆସିକି ସାଇ ଆଶ୍ରମରେ ପହଞ୍ଚିଗଲୁ। ପୁରା ଫ୍ୟାମିଲି ସମସ୍ତେ ଆସିଛୁ, ଶାଶୁ ଶ୍ୱଶୁର ମୋ ମିଷ୍ଟର ଆସିଛନ୍ତି, ମୁଁ ଆସିଛି, ଯା ଦେ ଦୁସର ପୁତୁରା ଝିଆରୀ ସମସ୍ତେ ଆସିଛୁ। ତ ଦେଖନ୍ତୁ ଆଗକୁ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ ଆଗକୁ ସବୁ। ମୋ ଦେହରେ ପୁତ୍ର ତମର କଣ ସୋନୁ କାଳ ଆଠଟା କୁଆଡ଼େ ହେଲା ଆଜ୍ଞା।
ଛିଆ ପଡ଼ିବୁ ଆରେ ପଡ଼ିବୁ ନା ଦେଖନ୍ତୁ ଏଇଖାନେ ଠିଆ ହେଇଛି ପ୍ରସାଦ ଗ୍ରହଣ ପାଇଁ ଏଠି ସମସ୍ତେ ଲାଇନ୍ରେ ଠିଆ ହେବାକୁ ପଡ଼େ ଏତକ ଅନ୍ଧ ସବୁ